ବିଡିଓଙ୍କ ଦାଦାଗିରି। ମହାଙ୍ଗା ବ୍ଲକ ବିଡିଓଙ୍କ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ସରକାରୀ ଅନୁଦାନରେ ପକ୍କା ଘର ଅଧା କରିଥିବାରୁ ଜଣେ ତହସିଲଭୁକ୍ତ ମହିଳା ହିତାଧିକାରୀଙ୍କୁ ଘର ନିଲାମ କରିଦେବାର ଧମକ ଦେଇଛନ୍ତି ବିଡିଓ। ଘଟଣା ଘଟିଛି କଟକ ଜିଲ୍ଲା ମହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବରଅଠା ଗାଁରେ। ଗାଁର ଡାଙ୍ଗି ସେଠି 17-18 ଆର୍ଥିକ ବର୍ଷରେ 50,000 ଟଙ୍କା ପାଇଁ ଏକ ଇନ୍ଦିରା ଆବାସ ଘର ଖଣ୍ଡିଆ ଆରମ୍ଭ କରିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଗତକାଲି ମହାଙ୍ଗା ଭିଡ଼ିଓ ନିହାରଞ୍ଜନ ମଲ୍ଲିକ ଗାଁକୁ ଆସି ଡାଙ୍ଗି ସେଠିଙ୍କୁ ଧମକ ଦେଇଥିଲେ। କହିଥିଲେ ଘରେ ନୋଟିସ୍ ମାରି ଏହାକୁ ନିଲାମ କରିଦେବୁ। ଫଳରେ ଡାଙ୍ଗି ସେଠିଙ୍କ ପରିବାର ଏବେ ଭୟଭୀତ ଅବସ୍ଥା ରହିଛନ୍ତି। ଘର ନିଲାମ ହୋଇଗଲେ ଏହି ପରିବାର ମୁଣ୍ଡ ଗୁଞ୍ଜିବେ କେଉଁଠି? ପ୍ରଶ୍ନ ଉଠୁଛି, ଜଣେ ହିତାଧିକାରୀ ସରକାରୀ ପ୍ରୋତ୍ସାହନରେ ଘର ନିର୍ମାଣ କରେ, ଆଉ କୌଣସି କାରଣରୁ ତାହା ଯଦି ଅଧାଗଢ଼ାରେ ରହିଥାଏ, ତେବେ ବିଡିଓଙ୍କ କ'ଣ କ୍ଷମତା ଅଛି ସେ ଘରକୁ ନିଲାମ କରିଦେବେ? ବିଡିଓଙ୍କ ଏହି ଅଡିଓକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଘର କରିପାରିବନି, ପଇସା ଉଠେଇଛ କାହିଁକି ଘର କରିପାରିବନି? ମୁଁ କହିଲି ମୋ ପାଖରେ ପଇସା ନାହିଁ ତ ଆଜ୍ଞା। ମୁଁ ଏତିକିରେ କହିଲି, କହିଲି ଘର ଯୋଉ ଇଏ ହେଇଯିବ, ନିଲାମ ହେଇଯିବ। ଘର ନିଲାମ କରିବେ, ମୁଁ ପଇସା ଦେଇପାରିବିନି, କାହିଁ କରିବିନି, ମୋତେ ବାନ୍ଧି ନିଅନ୍ତୁ। ସାହାଯ୍ୟ କରି କରିଛନ୍ତି ଘର, କିନ୍ତୁ ସେ ଯୋଉ 20,000-15,000 ଦେଲା 5,000 ଦେବି, 30,000-25,000 ଦେଲା 5,000, 10,000 ଟଙ୍କା ତାପରେ ଉଠେଇକି ନୋଟିସ୍ ଲଗେଇକି ତା ଘର ନିଲାମ କରିଦେବି। ଆସ ଦେଖ ଆଉ କହିବା କି ଦରକାର ନାହିଁ, ନୋଟିସ୍ ହୋଇଛି ଘର ନିଲାମ ହେଇଗଲା। ମୁଁ ପଇସା ଦେଇପାରିବିନି, କାହିଁ କରିବିନି, ମୋତେ ବାନ୍ଧି ନିଅନ୍ତୁ। ସାହାଯ୍ୟ କରି କରିଛନ୍ତି ଘର, କିନ୍ତୁ ସେ ଯୋଉ 20,000-15,000 ଦେଲା 5,000 ଦେବି, 30,000-25,000 ଦେଲା 5,000, 10,000 ଟଙ୍କା ତାପରେ ଉଠେଇକି ନୋଟିସ୍ ଲଗେଇକି ତା ଘର ନିଲାମ କରିଦେବି। ଆସ ଦେଖ ଆଉ କହିବା କି ଦରକାର ନାହିଁ, ସୀତାନାଥ ସିଂ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀତାନାଥ, ଏଠି ବିଡିଓଙ୍କର ଦାଦାଗିରି ଦେଖିବା ପାଇଁ ମିଳିଛି, ତା ସହିତ ମଧ୍ୟ ବିଡିଓଙ୍କର କ୍ଷମତାକୁ ନେଇ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଏହା ଯେ ଯଦି କୌଣସି ହିତାଧିକାରୀ ଜଣେଙ୍କ ସରକାରୀ ପ୍ରୋତ୍ସାହନରେ ଘର ନିର୍ମାଣ କରେ, ଆଉ କୌଣସି କାରଣରୁ ତାହା ଯଦି ଅଧାଗଡ଼ାରେ ରହିଥାଏ, ତେବେ ବିଡିଓଙ୍କର ଏଭଳି କିଛି କ୍ଷମତା ରହିଛି ଯେ ସେ ଘରକୁ ନିଲାମ କରିଦେବେ? କାରଣ ଏଭଳି କିଛି ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାକୁ ନେଇ ହିଁ ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ସୀତାନାଥ, ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା କାଲି ମହାଙ୍ଗା ବ୍ଲକ ଅଧୀନସ୍ଥ ବାସୁଦେବପୁର ଗାଁରେ ଯୋଉ ଘଟିଛି, ଇଏ ନିହାତି ଗୋଟେ ଦୁର୍ଭାଗ୍ୟଜନକ ବୋଲି କହିପାରିବା। ସରକାରୀ ପ୍ରୋତ୍ସାହନରେ ଗରିବ ଲୋକମାନଙ୍କୁ ଯୋଉ ପକ୍କା ଘର ଯୋଗେଇ ଯାଉଛି, କାହାର କୌଣସି ଅସୁବିଧା ପାଇଁ ସିଏ ମନ୍ଥରଗତି ହେଇଯାଉଛି। ତେଣୁ ବିଡିଓଙ୍କୁ ତଦାରଖ କରିବାର ଦାୟିତ୍ୱ ଦିଆଯାଇଛି ଯେ ଲୋକମାନଙ୍କୁ ବୁଝେଇବେ ତୁରନ୍ତ ଘର କରିବା ପାଇଁ ସରକାରଙ୍କ ଯୋଉ ଅନୁଦାନରେ। କିନ୍ତୁ କାଲି ସୀମା ଟପିଗଲେ ବିଡିଓ, କାଲି ସେଠି ଆପଣ ଶୁଣୁଥିବେ ଯେ ସେ ଧମକ ଦଉଛନ୍ତି ଯେ ଏଠି ନୋଟିସ୍ ମାରିବୁ, ନିଲାମ କରିଦବୁ। ତେଣୁ ଇଏ କଥାଟି ଅତି ଅଭାବନୀୟ ଘଟଣା, ଏ ବାବଦରେ ବି ଆମେ ତାଙ୍କୁ ଯୋଗାଯୋଗ କରୁଥିଲୁ ଫୋନରେ। ସେ କିନ୍ତୁ କଥାଟାକୁ ଆଭଏଡ୍ କହିଲେ, ମୁଁ ଏଭଳିଆ କଥା କହି ନାହିଁ, କିନ୍ତୁ ଆପଣ ଯାହା ଓଡ଼ିଆରେ ଶୁଣୁଛନ୍ତି ସିଧାସଳଖ ସିଏ ହିଁ ଏଇ ଯୋଉ ବିଡିଓଙ୍କର ଭଏସ୍, ଆଉ ସିଏ ତାକୁ ଏଇଭଳିଆ କଥାବାର୍ତ୍ତା କରିଛନ୍ତି। ଆମେ ବି ପାରିବାରିକ ପକ୍ଷରୁ ଶୁଣିଲୁ, ଯେହେତୁ ଏ ଜଣେ ଗରିବ ମହିଳା, ଦଳିତ ମହିଳା, ତେଣୁ ଇଏ ଯାହା ଦାଦାଗିରିର ସୀମା ଟପି ଯାଇଛନ୍ତି ମହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ। ନିହାତି ଭାବେ ସୀତାନାଥ, ଏଇଠି ପ୍ରଶ୍ନ ମଧ୍ୟ ଯେଭଳି ଭାବେ ସାମ୍ନାକୁ ଆସୁଛି ଗୋଟେ ଅଡିଓକୁ ନେଇ, ତା ସହିତ ବିଡିଓଙ୍କର ଦାଦାଗିରି ଦେଖିବା ପାଇଁ ମିଳୁଛି, କିନ୍ତୁ ସେ ଯାହା ମନା କରୁଛନ୍ତି। ତା ସହିତ ଆଉ ଗୋଟେ ତଥ୍ୟ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଏଭଳି କିଛି ବିଡିଓଙ୍କ ନାଁରେ ଅଭିଯୋଗ ରହିଛି କି? ଧମକ ଚମକ ସେ ପୂର୍ବରୁ ମଧ୍ୟ କାହାକୁ ଏଭଳି ଦିଅନ୍ତି କି? ନାଇଁ, ଏଇ ଯୋଉ କାଲି ଅଡିଓଟି ଯେତେବେଳେ ଆସିଛି ସୋସିଆଲ ମିଡିଆରେ ଗୋଟିଏ ଗ୍ରୁପରେ ପଡ଼ିଛି, ଆଉ ସେ ଅଡିଓଟା ହିଁ ସେ ନିଜେ ହିଁ ନିହାର ମଲ୍ଲିକ ଯିଏ ସିଏ ହିଁ ପକେଇଛନ୍ତି। ସେ କୋଉ ପରିସ୍ଥିତିରେ କେମିତି ପକେଇଲେ ତା ତ ଆମେ କହିପାରିବିନି, କିନ୍ତୁ ତାଙ୍କରି ମୋବାଇଲରୁ ସେ ଏଇ ଅଡିଓଟି ପଡ଼ିଛି, ଯୋଉଠିକି କାଲି ମହାଙ୍ଗାରେ ଗୋଟେ ସମସ୍ତେ ଏଇ ଘଟଣା ଶୁଣିଲା ପରେ ଇଏ ମୋବାଇଲ ଏଇଟା ଘୁରି ଚାଲିଛି। ମୁଁ ବି ତାଙ୍କୁ ପଚାରିଥିଲି
ଯେ ସାର୍ ଏମିତି କେମିତି ହେଲା ନାଇଁ ଏଇଟା ମୁଁ ସେମିତି ତାକୁ କରିଦେଇଛି ଅମୁକ କରିଛି କିନ୍ତୁ ତାପରେ ଆମେ ସେ ମହିଳାଙ୍କୁ ଭେଟିଥିଲୁ ମହିଳା କାନ୍ଦିକି ଯାହା ଆମକୁ ପ୍ରତିକ୍ରିୟା ଦେଇଛି ତା ଆପଣ ଦେଖୁଛନ୍ତି କିନ୍ତୁ ଘଟଣା ହଉଛି ଇଏ କୋଉଠି ନା କୋଉଠି ଦାଦାଗିରି ଦେଖିବା ପାଇଁ ମିଳିଛି। ତା ସହିତ ମଧ୍ୟ ମହାଙ୍ଗା ବ୍ଲକ ବିଡିଓଙ୍କ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ତାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତାନାଥ ସିଂ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।